ଆଜିର ଶିକ୍ଷା ସେ କାଳର ପାଠ ପଢ଼ା ଆଉ ନାହିଁ, ପଢ଼ା ତ ବଦଳି ଯାଇଛି। ସିଲଟରେ ପାଠ ପଢ଼ୁନାହିଁ, ମୁଇଁ ହ୍ୱାଟ୍ସଅପ୍ ଖୋଲି ବସୁଛି। ବିଦ୍ୟାଳୟ ଘର ଲୋଡ଼ା ନାହିଁ ମୋର, ଗଛେ ବସି ପାଠ ପଢ଼ୁଛି। ମାଡ଼ ଭୟ ନାହିଁ ବିଦ୍ୟାଳୟରେ ଆଉ, ମୋବାଇଲରେ ଚାଟିଂ ଚାଲିଛି। ଯିବା ପାଇଁ ଆଉ ବେଶୀ ଦୂର ନାହିଁ, ଘରେ ବସି ପାଠ ପଢ଼ୁଛି। ପେଟକୁ ଚାଉଳ, ଏକାଉଣ୍ଟରେ ପଇସା, ମାଗଣା ପୋଷାକ ପାଉଛି। ଘରେ ଅଛି ବୋଲି ଦୁଃଖ ନାହିଁ ମୋର, ମୋବାଇଲ ମମି ଦେଇଛି। ହ୍ୱାଟ୍ସଅପ୍ ଖୋଲି ଅନଲାଇନରେ କେତେ କଥା ମୁହିଁ ଜାଣୁଛି। ଭବିଷ୍ୟତ ପାଇଁ ଚିନ୍ତା ଆଉ ନାହିଁ, ମୋବାଇଲରେ ଦୁନିଆ ଦେଖୁଛି। କୋମଳମତି ଝିଅ ପୁଅ ପାଇଁ ମୋବାଇଲ ସବୁ ଦେଇଛି। ଆସ କୁନା କୁନି କର ନାହିଁ ଡେରି, ସମୟ ତ ବଢ଼ି ଯାଉଛି।